ଏ ଆଧୁନିକ ଯୁଗରେ ପ୍ରତିଦିନ ବିଜ୍ଞାନ କିଛି ନା କିଛି ନୂଆ କରିସ୍ମା କରୁଛି। ଟେକ୍ନୋଲୋଜି ହିଁ ଏପରି ଏକ ଥିଓରି, ଯିଏକି ଆମ ଜୀବନକୁ ଅତ୍ୟନ୍ତ ସରଳ କରିସାରିଲାଣି। ମଣିଷର ଜୀବନକୁ ସରଳ ଏବଂ ସୁଖମୟ କରିବା ପାଇଁ ଏଠି ପ୍ରତିଦିନ କିଛି ନା କିଛି ନୂଆ ଉଦ୍ଭାବନ ହେଉଛି। ଗତ କିଛି ଦିନ ପୂର୍ବରୁ ଫ୍ଲାଇଂ କାର୍ର ଟେଷ୍ଟିଂ କମ୍ପ୍ଲିଟ୍ ହୋଇଯାଇଛି। ୟୁରୋପର ସ୍ଲୋଭାକିଆ ଦେଶରେ ପ୍ରଥମ ଥର ପାଇଁ ଗୋଟେ ଫ୍ଲାଇଂ କାର୍ ଗୋଟେ ସହରରୁ ଅନ୍ୟ ଏକ ସହରକୁ ସଫଳତମ ଉଡ଼ାଣ ଶେଷ କରିଛି। ଏହି କାର୍କୁ 75 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ମାତ୍ର 35 ମିନିଟ୍ର ସମୟ ଲାଗିଥିଲା। ମାନେ ଇଏ ଖାଲି ଉଡ଼ିପାରିବ ନାହିଁ, ବରଂ ଆକାଶରେ ଉଡ଼ିବା ସହ ତା ସହ ରୋଡ଼ରେ ବି ଚାଲିପାରିବ। ଆଜିର ଏହି ଭିଡ଼ିଓରେ ଆମେ ଏହି ଫ୍ଲାଇଂ କାର୍ ବିଷୟରେ ଆଲୋଚନା କରିବା। ଆପଣମାନେ ଯେତେବେଳେ ଟ୍ରାଫିକ୍ ଜାମ୍ରେ ଫସିଯାଆନ୍ତି, ଦିନେ ନା ଦିନେ ଆପଣଙ୍କ ମନକୁ ଏ ଭାବନା ଆସୁଥିବ ଯେ ଏମିତି କିଛି ହୁଅନ୍ତା, ଯେମିତି ମୁଁ ଉପରେ ଉଡ଼ି ଟ୍ରାଫିକ୍ ଜାମ୍କୁ ଅତିକ୍ରମ କରିଦିଅନ୍ତି। ଏଭଳି କିଛି ସମସ୍ୟାର ସମାଧାନ କରିବା ପାଇଁ ବଜାରକୁ ଆସିବାକୁ ଯାଉଛି ଫ୍ଲାଇଂ କାର୍ ବା ଉଡ଼ନ୍ତା କାର୍। ଆଗାମୀ ଦିନରେ ଆପଣମାନେ ଏମିତି କିଛି କାର୍ କିଣିବାକୁ ଚାହିଁବେ, ଯେ କି ଏରୋପ୍ଲେନ୍ ଭଳି ଉଡ଼ିପାରୁଥିବ ଏବଂ ତା ସାଙ୍ଗକୁ ରୋଡ଼ ବି ଚାଲିପାରୁଥିବ। ବର୍ତ୍ତମାନର ଏହି ଫ୍ଲାଇଂ କାର୍ ଆପଣମାନଙ୍କର ଭବିଷ୍ୟତ ବନିପାରେ, କାରଣ 1990 ମସିହାରେ କେହି ବି ସ୍ମାର୍ଟଫୋନ୍ର କଳ୍ପନା କରିପାରିନଥିଲେ। କିନ୍ତୁ ବର୍ତ୍ତମାନ ଏପରି ଏକ ଦିନ ଆସିଗଲା, ଯେମିତି ପିଲାଙ୍କଠୁ ଲଗାଇ ବୁଢ଼ାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ଏବେ ସ୍ମାର୍ଟଫୋନ୍। ଏହି ଫ୍ଲାଇଂ କାର୍ରେ ବିଏମ୍ଡବ୍ଲ୍ୟୁର ଇଞ୍ଜିନ୍ ଲାଗିଛି ଏବଂ ଏହାକୁ ଡିଜାଇନ୍ କରିଥିବା କମ୍ପାନୀ 2017ରୁ ଏହା ଉପରେ କାମ ଚଳାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି କାର୍ 40 ଘଣ୍ଟାର ଉଡ଼ାଣ ଶେଷ କରିଦେଇଛି। ଏହି କାର୍ଟି ସର୍ବାଧିକ 190 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉଡ଼ିପାରିବ। କମ୍ପାନୀ ଏହି କାର୍ର ଆଉ ଏକ ମଡେଲ ଉପରେ କାମ ଚଳାଇଛି, ଯେମିତି ସେ କାର୍ଟି 300 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉଡ଼ିପାରିବ। ଏରୋପ୍ଲେନ୍ର ହାରାହାରି ବେଗ ହେଉଛି 900 କିଲୋମିଟର ପ୍ରତି ଘଣ୍ଟା ଏବଂ ବୁଲେଟ୍ ଟ୍ରେନ୍ର 300 କିଲୋମିଟର ପ୍ରତି ଘଣ୍ଟା। ଫ୍ଲାଇଂ କାର୍ ଆସିବା ପରେ ଏହା ବୁଲେଟ୍ ଟ୍ରେନ୍କୁ କଡ଼ା ଟକ୍କର ଦେବ। ଆଗରୁ ବି ବହୁତ ଥର ଫ୍ଲାଇଂ କାର୍ ବିଷୟରେ ଶୁଣିବାକୁ ମିଳିଥିଲା, କିନ୍ତୁ ତା ଭିତରୁ ଅନେକ ଟେଷ୍ଟିଂ ବେଳେ ଫେଲ୍ ହୋଇଯାଇଥିଲେ ଏବଂ ଯିଏ ବି ଉଡ଼ିବାରେ ସକ୍ଷମ ହୋଇଥିଲେ, ସେମାନେ କେବେ ହେଲେ ବି ଗୋଟେ ସହରରୁ ଅନ୍ୟ ଏକ ସହରକୁ ଉଡ଼ିପାରିନଥିଲେ। ଇଏ ହେଉଛି ପ୍ରଥମ କାର୍, ଯିଏକି ଗୋଟେ ସହରରୁ ଅନ୍ୟ ଏକ ସହରକୁ ଅତି ସହଜରେ ଉଡ଼ିପାରିଛି। ବର୍ତ୍ତମାନ ଯେତେବେଳେ ଏହି ଫ୍ଲାଇଂ କାର୍ର ସଫଳ ପରୀକ୍ଷା ଶେଷ ହୋଇଯାଇଛି, ଏହାପରେ ବର୍ତ୍ତମାନ ସମସ୍ତଙ୍କ ମନରେ କେତେ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି। ପ୍ରଶ୍ନଗୁଡ଼ିକ ହେଉଛି, ଏ କାର୍ କେବେ ମାର୍କେଟକୁ ଆସିବ? କେବେ ସାଧାରଣ ଲୋକ ଏପରି କାର୍ ଚଳାଇ ପାରିବେ ଏବଂ ଏହି କାର୍ ଉଡ଼ାଇବାର ନିୟମ କ'ଣ ହେବ? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି କାର୍ ସାଧାରଣ ଲୋକମାନଙ୍କ ପାଇଁ କେତେ ସୁରକ୍ଷିତ ହେବ? କାରଣ ଆଜି ପର୍ଯ୍ୟନ୍ତ ବି ମଣିଷ ରୋଡ଼ର ଠିକ୍ ନିୟମ ମାନି ଗାଡ଼ି ଚଳାଇ ପାରୁନାହିଁ। କେବଳ ସଡ଼କ ଦୁର୍ଘଟଣା ପାଇଁ ପ୍ରତି ଘଣ୍ଟାରେ 150 ଲୋକଙ୍କର ମୃତ୍ୟୁ ହୋଇଯାଉଛି। ଯେତେବେଳେ ଆମେ ରୋଡ଼ରେ ଠିକ୍ ସେ ନିୟମ ମାନି ଗାଡ଼ି ଚଳାଇ ପାରୁନାହେଁ, ସେତେବେଳେ ଆକାଶରେ କାର୍ ଉଡ଼ାଇବା କେତେ ସୁରକ୍ଷିତ ହେବ, ତାହା ତ କେବଳ ସମୟ କହିବ। ଥରେ ଭାବନ୍ତୁ, ଭାରତର ଲୋକମାନେ ଯେଉଁମାନେ ପ୍ରତିଦିନ ଟ୍ରାଫିକ୍ ନିୟମର ଧଜ୍ଜିଆ ଉଡ଼ାଉଛନ୍ତି, ତାଙ୍କ ହାତରେ ଯଦି ଏ କାର୍ ପଡ଼ିଯାଏ, ତାହେଲେ ସେମାନେ କ'ଣ କରିବେ? ଏହା ଥିଲା ଫ୍ଲାଇଂ କାର୍ ବିଷୟରେ ମୋଟାମୋଟି ତଥ୍ୟ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।